ଆଜି ବି ଚଳଚଞ୍ଚଳ ଗାଁ ଚାଟଶାଳୀ। ବୟସର ଅପରାହ୍ନରେ ବି ପିଲାଙ୍କ ପାଇଁ ଥକି ପଡ଼ିନି ପାଦ। ଥକିବ ବା କିପରି? ସେ ପରା ଅନ୍ଧାରର ଆଲୋକ। କଅଁଳ ବୟସରୁ ପିଲାଙ୍କୁ ଚେତନାର ଶିକ୍ଷା। ତୁମ ଚରଣରେ କୋଟି ଜୁହାର, କୃଷ୍ଣ ବୋଲି ଜୀବ ଯାଉ। ଦୀର୍ଘ 50 ବର୍ଷ ହେଲା ଗାଁ ଚାଟଶାଳୀରେ ଦେଉଛନ୍ତି ଶିକ୍ଷା। କୁନି କୁନି ପିଲାଙ୍କ ହାତରୁ ଫୁଲ ଚନ୍ଦନ ପାଇ ଧନ୍ୟ ହେଲେ ଅନନ୍ତ ସାର୍। ପ୍ରାଥମିକ ଶିକ୍ଷାକୁ ବ୍ରତ ଭାବେ କରି ପିଲାବେଳୁ ଘରର ଆର୍ଥିକ ପରିସ୍ଥିତିରେ ଅଧୈର୍ଯ୍ୟ ନ ହୋଇ ଛୋଟ ପିଲାଙ୍କୁ ପଢ଼ାଇ ବଞ୍ଚି ରହିଛନ୍ତି ସମସ୍ତଙ୍କ ଆଦରର ଅନନ୍ତ ସାର୍। ଆଠଟି ବ୍ଲକ ଆମ୍ବୋଜର ଗାଁରେ ପିଲାଙ୍କୁ ଦେଉଛନ୍ତି ଏଭଳି ଶିକ୍ଷା। ଶିକ୍ଷା ହିଁ ତାଙ୍କର ବ୍ରତ। ପିଲାଟି ବେଳୁ ଶିକ୍ଷାକୁ ବ୍ରତ ବୋଲି ଭାବି ନେଇଛନ୍ତି ଅନନ୍ତ ସାର୍। ଆଜି ଗୁରୁ ଦିବସ। ଶିକ୍ଷାଦାନ ପ୍ରଣାଳୀ ପ୍ରାଚୀନ ଗୁରୁକୁଳ ପ୍ରଣାଳୀ ସହିତ ସମାନ। ଛୁଆଙ୍କୁ ପାଖରେ ବସେଇ ପ୍ରତି ଛୁଆଙ୍କୁ କେମିତି ଅକ୍ଷର ଶିଖିବ, କେମିତି ସଂଖ୍ୟା ଶିଖିବ, ଗଣିତର ଚାରିସୂତ୍ର ଜାଣିବ, ଏ ବାବଦରେ ଅନେକ ପ୍ରଚେଷ୍ଟା କରନ୍ତି। ବିନା କୌଣସି ତାଲିମରେ ନିଜର ଅଭ୍ୟାସ ଓ ଶିକ୍ଷଣର ପରିକାଷ୍ଠା ହେତୁ ସେ ସମସ୍ତଙ୍କ ପାଖରେ ଅତି ଆଦୃତ। ସେ ତାଙ୍କୁ ଓଡ଼ିଶାର ଦ୍ୱିତୀୟ ନନ୍ଦ ସାର୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନନ୍ଦ ସାର୍ଙ୍କ ଭଳି ସେ ନିଃସ୍ୱାର୍ଥପର ଭାବରେ କାହା କତିରୁ ପାରିଶ୍ରମିକ ନ ନେଇ ଶିକ୍ଷାଦାନ କରିଚାଲିଛନ୍ତି ଏବଂ ଏଭଳି ବଣମଲ୍ଲୀକି ଆପଣମାନେ ଖୋଜି ବାହାର କରିଥିବାରୁ ଏବଂ ଲୋକ ତାଙ୍କ ଶିକ୍ଷାରେ ବି କେତେ ଜଣ ସବୁ ମାନେ କିଏ ଡକ୍ଟର ହେଇଛି, ତ କିଏ ପୋଲିସ ହେଇଛି, କିଏ ଇଞ୍ଜିନିୟରିଂ ହେଇଛି। ଆଉ ମୋ ଯେମିତି ବି ତାଙ୍କ ପାଖରେ ପାଠ ପଢ଼ିଛନ୍ତି, ତାଙ୍କ ପାଠପଢ଼ା ବହୁତ ଭଲ। ଆମକୁ ସବୁ ସ୍ନେହ କରନ୍ତି। ସବୁ କିଛି ସାର୍ଙ୍କର ସବୁ ଗୁଣ କହିଲେ ସେ ଗୁଣ ସରିବନି। ଏତେ ସୁନ୍ଦର ଯେ ସାର୍ଙ୍କର ସବୁ ଭଲ। କେବଳ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ସେ ଆସିକି ଚାଟଶାଳୀରୁ ଆରମ୍ଭ କରିଥିଲେ। ଆଉ ସେ ସମସ୍ତଙ୍କୁ ଫ୍ରିରେ ପାଠ ପଢ଼ାନ୍ତି। କାହା କତିରୁ ବି କିଛି ନାହିଁ। ଯାହା ଇଚ୍ଛା ହେଲେ ଯିଏ ଯାହା ଦିଅନ୍ତି ସେ ନିଅନ୍ତି। ସେମିତି କାହାକୁ କୁହନ୍ତିନି କି କାହିଁ ମୋତେ ଦେଲନି କି କ'ଣ କଲନି, ସେଟା ସେ କିଛି କୁହନ୍ତିନି। ସିଏ ବହୁତ ଭଲ ପାଠ ପଢ଼ାନ୍ତି। ସିଏ ମୋତେ ଗଣିତ, ବିଜ୍ଞାନ, ଭୂଗୋଳ, ସାମାଜିକ ଏସବୁ ପଢ଼ାନ୍ତି। ସିଏ ସକାଳେ ଯୋଗ ଶିକ୍ଷାଦାନ କରନ୍ତି, ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲାନ୍ତି। ତାଙ୍କ ପାଖରେ ମୁଁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ ମୁଁ ପାଠ ପଢ଼ା ସାରି ତାପରେ ଚାଷ କାମ, ବିଲ ବାଡ଼ି କମ୍, ତେଣୁ ଚାଷ ନ କରିକି ବିଦ୍ୟା ଶିକ୍ଷା ଦେବା ପାଇଁ ମୁଁ ବିରିଡ଼ି ଗ୍ରାମକୁ ଆଗେ ଆଇଲି 29 ବର୍ଷ ବୟସରେ। 29 ବର୍ଷ ବୟସ ଠାରୁ ମୁଁ ତାଙ୍କୁ ଶିକ୍ଷାଦାନ ଦେଇ ଆସୁଛି। ଆଉ ପ୍ରଥମେ ପାଠ ପଢ଼ାଇଲା ବେଳେ 6ଟି 7ଟି କି 8ଟି ଛୁଆ ପାଠ ପଢ଼ାଇଥିଲି। ପୁଣି କିଛି ଦିନ ପରେ ଜଣେ ଲୋକ ଗୋଟେ ଘର ଛାଡ଼ିଦେଲା। 20-25 ଜଣ ଲେଖା ପିଲା ପାଠ ପଢ଼େଇଲି। ଆଉ ସେମାନେ ତାଙ୍କ ବାପାମାନେ ପଢ଼ିଥିଲେ, ପୁଅମାନେ ମଧ୍ୟ ପଢ଼ିଲେ, ତାଙ୍କ ଛୁଆ ପାଠ ପଢ଼ିଲେ। ଆଉ ସେମାନେ କିଏ ଓଭରସିଅର, କିଏ ଇଞ୍ଜିନିୟର, ଆଉ କିଏ ପୋଲିସ, ଆଉ ଶିକ୍ଷକ ପ୍ରାୟ 20-22 ଜଣ ହେଇଛନ୍ତି ଏଇଭଳି। ଆଉ ଡାକ୍ତର ହେଇଛନ୍ତି 2 ଜଣ, ନର୍ସ ଜଣେ, ଆଉ ବି କମ୍ପାଉଣ୍ଡର 2 ଜଣ ହେଇଛନ୍ତି, ତାପରେ ପୋଲିସ ଜଣେ ହେଇଛି। ଏଇଭଳି ମୋ ମନରେ ଗର୍ବ ଆସିଲା। ମୁଁ କହିନି ଏଇମାନେ ମୋ ପାଖରୁ ଶିକ୍ଷାଦାନ କରିକି ଆଉ ବଡ଼ ମଣିଷ ହେଇପାରିଲେ। ତେଣୁ ମୋର ପଇସା ପତ୍ର ସେ ବିଶେଷ ମୁଁ ତାଙ୍କୁ କିଛି ଡିମାଣ୍ଡ କରେ ନାହିଁ।